ତୋରି ପାଇଁ ତୋ ପାଇଁ ଆଜିର ଏପିସୋଡ୍ ଜବରଦସ୍ତ ଅଛି ଆଉ ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆସୁଛି। କେମିତି ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି ଦୁର୍ଗା, ଆସନ୍ତୁ ଜାଣିବା। ହଁ, ମୁଁ ତାଙ୍କୁ ବାପା କହିକି ଦୌଡ଼ି ଆସୁଥିଲି। ତାଙ୍କ ପାଇଁ ମୁଁ ତମକୁ ଆଟାକ୍ କରିଥିଲି, କାହିଁକି ନା ତାଙ୍କ ଜୀବନ ବିପଦରେ ଥିଲା ଆଉ ତାଙ୍କୁ ଦେଖିକି ମତେ ଏମିତି ଲାଗିଥିଲା ଯେମିତି ମୁଁ ମୋ ପାପାକୁ ହରେଇ ଦେବି। ସେଇଥିପାଇଁ ମୁଁ ଦୌଡ଼ି ଆସିଥିଲି। ତାପରେ କାମିନୀ କହିବେ, ବିପଦରେ ଥିଲା ତାମାନେ? ଇଏ କଣ କହୁଛି ସିଆ? ସେ କୋଉ କଥା କହୁଛି? ଆଉ ଅନୁଜ ଏଠି କାହିଁକି ଆସିଛନ୍ତି? ଦୁର୍ଗାଙ୍କ ମମି କହିବେ, କୁହ, ତମ ଆଈ ପରା କିଛି ପଚାରୁଛନ୍ତି। ଇଏ ଏଠିକୁ କେମିତି ଆସିଲେ ଆଉ କାହିଁକି? ମୋ ଝିଅ କେବେ କିଛି ଭୁଲ କରିବନି। ସେ ଭୁଲ କରିଥିବା ଲୋକକୁ କେବେ ଛାଡିବନି। ସିଏ ଦୁର୍ଗା। ପାପ ଆଉ ପାପୀକୁ ଶାସ୍ତି ଦବାର ହଉଛି ତାର ଲକ୍ଷ୍ୟ। ଏବେ କୁହ, ତମେ ଏମିତି କୋଉ ପାପ କରିଥିଲ ଯେ ମୋ ଝିଅ ତମ ଉପରେ ରାଗିଗଲା? ରାମ କହିବେ, ସିଆ, ପ୍ରକୃତରେ ଏଠି କଣ ହେଇଥିଲା? ମୁଁ ତୁମକୁ କିଛି ପଚାରୁଛି ବୋଧେ। ଏଠି କଣ ହେଇଥିଲା? ଦୁର୍ଗା କହିବେ, ସେ କିଛି ବି କହିପାରିବନି ମିଷ୍ଟର ଅଗସ୍ତି। ସତ ମୁଁ କହୁଛି ମମ୍। ସେ ତାଙ୍କ ନିଜ ଜିଦ୍ ପାଇଁ ଆଉ ମତେ ସମସ୍ତଙ୍କ ସାମ୍ନାରେ ଚିକି ବୋଲି ପ୍ରୁଭ୍ କରିବା ପାଇଁ ଅଙ୍କଲଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲେ। ଏମିତି କହିବା ପରେ ଦୁର୍ଗା ସମସ୍ତେ ରୁହି ଆଡକୁ ଦେଖିବେ। ସମସ୍ତଙ୍କ ସାମ୍ନାରେ ରୁହିର ସତ ଆସିଗଲା। ଏବେ କଣ କରିବେ କାମିନୀ ରୁହିକୁ, ଆସନ୍ତାକାଲି ଫୁଲ୍ ଏପିସୋଡରେ ଦେଖିବେ। ଏମିତି ଆଗକୁ ପ୍ରୋମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।